ଏନ୍ବିଆଏସ୍ଡ ନୂଆ ନୂତନ ଭାବରେ କେନ୍ଦ୍ର ସରକାର ଏହାକୁ ଲାଗୁ କରିଛନ୍ତି ଏବଂ ତାକୁ ଆମେ ସମୟ ସୀମା ଦେଇଥିଲୁ ବିଭିନ୍ନ କାଗଜପତ୍ର ସବୁ ଠିକ୍ଠାକ୍ କରିବା ପାଇଁ ସମୟ ସୀମା ସରିଛି ତେଣୁ ତା'ର ଯେଉଁଭଳି ଭାବରେ ଚେକିଂ ଫେକିଂ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା ଆରମ୍ଭ ହୋଇଛି ତେଣୁ ଇଏ ଆମେ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ଧନଜୀବନର ସୁରକ୍ଷା ରଖିବା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଆପଣମାନେ ଜାଣିଥିବେ ଆମର ଇଏ ଯେଉଁ ଆଇନ ଲାଗୁ ହେଲା ପରେ ଗତ ସେପ୍ଟେମ୍ବର ମାସଠାରୁ ଆଜି ପର୍ଯ୍ୟନ୍ତ ବହୁତ ଆକ୍ସିଡେଣ୍ଟର ହାରଟାକୁ ଆମେ କମେଇ ପାରିଛୁ ଏବଂ ବର୍ଷେ ଭିତରେ ପାଖାପାଖି 50% ଆକ୍ସିଡେଣ୍ଟଟା ଘରିବ ଜଣେ ମଦ୍ୟପ ଡ୍ରାଇଭର ଗାଡ଼ି ଚଳେଇଲା ପରେ ନିଜେ ତ ମରିବ ତା ସାଙ୍ଗରେ କେତେଟା ଲୋକଙ୍କୁ ମାରୁଛନ୍ତି ଗାଡ଼ି ଚଳେଇକରି ଆପଣମାନେ ବି ଆପଣଙ୍କ ଖବରରେ ଭଲ ଭାବରେ ଜାଣିଛନ୍ତି ତେଣୁ ଏଇଟା ଲୋକଙ୍କର ଜୀବନର ସୁରକ୍ଷିତ ରଖିବା ପାଇଁ ଇଏ ଯେଉଁ ଏନ୍ବିଆଏସ୍ଡଟା ହେଇଛି ଏହାକୁ ସମସ୍ତେ ପାଳନ କରିବା ଉଚିତ ମାନିବା ଉଚିତ ଏବଂ ନିଶ୍ଚିତ ଭାବରେ ଯେଉଁ ଆର୍ଟିଓ ଯେଉଁମାନେ ମଧ୍ୟ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ଦେବୁ ମଧ୍ୟ ପୁଣି ବ୍ୟବହାର ସମସ୍ତଙ୍କୁ ଠିକ୍ ବ୍ୟବହାର କରିବେ କୌଣସି ଅସଦ୍ ବ୍ୟବହାର କାହାକୁ କରିବେ ନାହିଁ 6 ମାସ ସମୟ ସୀମା ଭିତରେ ଯଦି ନେଲେ ନାହିଁ ସେତେବେଳେ ତ ଲମ୍ବା ଲାଇନ୍ ନଥିଲା ଏବେ ସମୟ ସୀମା ସରିଲା ବେଳକୁ ଲମ୍ବା ଲାଇନ୍ କାହିଁକି ହେବ ସରକାରଙ୍କ ତରଫରୁ ଏ ଯେଉଁ ଟ୍ରାଫିକ୍ ଆୱାରନେସ୍ ପାଇଁ ସବୁବେଳେ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର ପତ୍ରପତ୍ରିକା ମାଧ୍ୟମରେ ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଚାଲିଛି ତା ସହ ଯଦି କିଏ ଯଦି ଜାଣି ଜାଣିକରି ଆଇନକୁ ଉଲ୍ଲଂଘନ କରିବେ ମାନିବେ ନାହିଁ ତାକୁ କ'ଣ କରାଯିବ।